ନମସ୍କାର, ମୁଁ ସନାତନ ସୁତାର। ଆସନ୍ତୁ ଜାଣିବା ଆମର ଭେଷ୍ଟିଜ୍ ଏଗ୍ରି ପ୍ରଡ଼କ୍ଟ ବ୍ୟବହାର କରି ଗୋଟେ ଚାଷୀ କିଭଳି ଲାଭବାନ ହେଇପାରିଛି। ଆସନ୍ତୁ। ଆମ ସାର ତ ଆର ବର୍ଷ ମୁଁ ଆସିକି ଏଇ ପିଣ୍ଡିରେ ଠାକୁରଙ୍କ କତିରେ ବସିକି ଆପଣଙ୍କର ମିଟିଂ କରିଥିଲି। ଆମ ଯେଉଁ ସାର ବ୍ୟବହାର କରିଥିଲେ, କ'ଣ କେମିତି ପାଇଲେ ରେଜଲ୍ଟ, ଆମ ଚାଷୀ ଭାଇମାନଙ୍କୁ ଟିକେ କୁହନ୍ତୁ। ମୋ ନାଁ ନବ ମଲ୍ଲିକ, ଆମ ଘର ଅନ୍ତପୁର। ଆପଣଙ୍କୁ ସାର ନେଇଥିଲୁ, ବହୁତ କାମରେ ବି ଲାଗିଲା। ଆଉ ଜୈବିକ ସାର ବହୁତ ଭଲ। ଆମେ ବି ଚାହୁଁଛୁ ଆଗକୁ ଏ ବର୍ଷ ଚାଷରେ ବି ପ୍ରତ୍ୟେକ ଏକରରେ 6-7ଟା ନେବା ପାଇଁ ମୁଁ ବି କହୁଛି, ଆଉ ସବୁ ଚାଷୀ ଭାଇମାନଙ୍କୁ କହୁଛି, ଭଲ ଏ ସାର ପକେଇଲେ ବହୁତ ଉପକାର ହେବ। ସାର ଯେତେବେଳେ ପକେଇଲେ, ଏ ସାରଟା ଆପଣଙ୍କର ପିଲ ଯେତିକି ଆଗରୁ ରାସାୟନିକରେ ହେଉଥିଲା, ଏଥିରେ ଅଧିକ ପିଲ ଆସିଲା ନା କମ୍ ଆସିଲା? ଏଥିରେ ଅଧିକ ପିଲ ଆସିଲା, ଅଧିକ ବି ଧାନ ହେଲା, ଆଉ ସବୁଦିନ ପାଇଁ ବି ରୋଗ ପୋକ ହେଲାନି। ଆଚ୍ଛା, ଏଇଟା କେମିତି କେମିତି ବ୍ୟବହାର କରିଥିଲେ ଟିକେ କହିଲେ? 5 କିଲୋ ସାରରେ ତାଙ୍କର ଯେଉଁ 2ଟି ପ୍ୟାକେଟ୍ ଦେଇଥିଲେ, ସେଟା କ'ଣ ଦେଇଥିଲେ? ଗ୍ରାନୁଏଲ୍। ଗ୍ରାନୁଏଲ୍ ଦେଇଥିଲେ, ତା ସାଥିରେ ଆମେ ମିଶେଇନି ବାଲି 5-7 କିଲୋ ମିଶେଇ ଏଗ୍ରି 82 ଯେଉଁ ଯୋଡ଼େ ଦିଆ ହେଇଥିଲା। ହଁ। ବାଲିରେ। ବାଲି ମିଶେଇ ତାପରେ ଆମେ ସେ ଗୋଟେ ଆପଣଙ୍କ ସାରଟା ଅଧା କଲେ, ଏଇ ସାରଟାକୁ ମିଶେଇକି କରିଥିଲେ। ମିଶେଇକି ଆମେ ଏଠୁ ଅଧା ସେଠୁ ଅଧା ମିଶେଇକି ସେ ସାର ଦେବାରେ ବହୁତ ଭଲ ବି ଧାନ ହେଲା। ଆଚ୍ଛା, ଆଉ ଚାଷୀମାନଙ୍କୁ ଆଉ କ'ଣ ସନ୍ଦେଶ ଦେବେ? ଚାଷୀମାନଙ୍କୁ ଆମେ ଚାହୁଁଛୁ ଯେମିତି ଧର ଭଲ ଧାନ ହେଲା, ସବୁ ଭାଇମାନଙ୍କୁ ଆମେ କହୁଛୁ ଏ ସାର ପକାନ୍ତୁ। ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ।